ଏଇଟା ଆଜ୍ଞା ଆଜି ଚ୍ୟାଲେଞ୍ଜ କରିଥିଲେ। ଆଜି ସକାଳେ ଯିଏ ପେଟିସନର ଥିଲେ ନାରାୟଣ କୁମାର ମିଶ୍ର, ସେ ଜଣେ ବ୍ୟବସାୟୀ ନରେଶ କୁମାର ମିଶ୍ର, ସେ ହେଲେ ବ୍ୟବସାୟୀ ମଙ୍ଗଳାବାଗ ରାଣୀହାଟ ଅଞ୍ଚଳର। ଆଜି ସକାଳେ ତାଙ୍କର ଆଲିଗେସନ୍ ଥିଲା କି ଆଜି ସକାଳେ ଗୋଟେ ଅଟୋରେ କିଛି ଜଣ ପିଲା ବାଇକ୍ରେ ଆସିକି ସବୁ ଆନାଉନ୍ସ କରିଥିଲେ କି କାଲି ସବୁ ଦୋକାନ ବଜାର ବନ୍ଦ ରହିବ 6-12, ଯେହେତୁ କଂଗ୍ରେସ ଗୋଟେ ଓଡ଼ିଶା ବନ୍ଦ ଡାକିଛି, କେହି ଖୋଲିପାରିବେ ନାହିଁ, ଆଉ ଯିଏ ଖୋଲିବ ତାର ଫୋର୍ସିବ୍ଲି ବନ୍ଦ ହେବ। ଏଇଟା 11 ବେଳେ ଶୁଣିଲା ପରେ ସେ ତୁରନ୍ତ କୋର୍ଟକୁ ଆପ୍ରୋଚ୍ କରିଥିଲେ ବାଇ ୱେ ଅଫ୍ ଏ ରିଟ୍ ପିଟିସନ୍, ଗୋଟେ PIL ଫାଇଲ୍ କରିଥିଲେ, ଯେଉଁଟା ଗୋଟେ ବେଳେ ଫାଇଲ୍ ହେଲା। କୋର୍ଟରେ ମେନ୍ସନ୍ ହେଇଥିଲା 2 ବେଳେ। ଅନରେବୁଲ୍ ଚିଫ୍ ଜଷ୍ଟିସ୍ ବି ତାକୁ ମ୍ୟାଟର୍ର ଇମ୍ପୋର୍ଟାନ୍ସ ଦେଖିକି ଇମିଡିଏଟ୍ଲି କହିଲେ ଆମକୁ କି ସବୁ ପାର୍ଟିଜ୍କୁ ନୋଟିସ୍ ସର୍ଭ କର, ଆଉ 4 ବେଳେ ଦିସ୍ ମ୍ୟାଟର୍ ୱିଲ୍ ବି ଟେକେନ୍ ଅପ୍। ଏଇନା ମ୍ୟାଟର୍ଟା ନିଆହେଲା, ଯେଉଁଥିରେ କି ଆମେ କୋର୍ଟକୁ ବତେଇଲୁ କି ଦ ଡିଫରେନ୍ସ ବିଟୱିନ୍ ବନ୍ଦ ଆଣ୍ଡ ହର୍ତାଲ, ଗୋଟେ ଲୋକର କନଷ୍ଟିଚ୍ୟୁସନାଲ୍ ରାଇଟ୍ ଅଛି, ହର୍ତାଲ କରିପାରିବ କି ଷ୍ଟ୍ରାଇକ୍ କରିପାରିବ, କିନ୍ତୁ ବନ୍ଦ କରାଇପାରିବନି। ବନ୍ଦରେ ସବୁ ନର୍ମାଲ ଲାଇଫ୍ର ଡିସରପ୍ସନ୍ ହୁଏ, ଲୋକଙ୍କ ଜେନେରାଲ ପବ୍ଲିକ କମନ୍ ପିପୁଲ୍କୁ ପ୍ରୋବ୍ଲେମ୍ ହୁଏ, ତାଙ୍କର କନ୍ଭିନିଏନ୍ସ ପାଇଁ ସବୁ ଜିନିଷ ପାଇଁ। ଅଖଚଖ ବନ୍ଦ ଷ୍ଟ୍ରାଇକ୍ଟା ଇଜ୍ ଇଲିଗାଲ, ଯେଉଁଟାକି ସୁପ୍ରିମକୋର୍ଟ ଡିକ୍ଲେୟାର କରିଛନ୍ତି, କେରଳା ହାଇକୋର୍ଟର ଜଜ୍ମେଣ୍ଟ ସୁପ୍ରିମକୋର୍ଟ କନଫର୍ମ କରିଛନ୍ତି। ସେଇ ଜଜ୍ମେଣ୍ଟର ଲାଇନ୍ରେ କୋର୍ଟ ପଚାରିଲେ ଯିଏ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଚିରଞ୍ଜୀବ ବିଶ୍ୱାଳ, ସିଏ ବି ଅନଲାଇନ୍ ଥିଲେ, VC ମୋଡ଼ରେ କୋର୍ଟରେ ଆପିୟର କଲେ, ଆଉ ଏବଂ କମିଶନରେଟ୍ ପୁଲିସ ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ ଥିଲେ, ଆଉ DGP ପୁଲିସ ବି ଥିଲେ, ଅନଲାଇନ୍ ଥିଲେ, ଆଉ ଆଡଭୋକେଟ୍ ଜେନେରାଲ ସମସ୍ତଙ୍କ ପ୍ରେଜେନ୍ସରେ କୋର୍ଟ ତାଙ୍କୁ ପଚାରିଲେ କି କଂଗ୍ରେସ ପାର୍ଟି କାଲି କ'ଣ କରିବାକୁ ଯାଉଛି। ଆଉ କୋର୍ଟ ତାଙ୍କୁ ସ୍ପେସିଫିକାଲି ପଚାରିଲେ, ଇଜ୍ କଂଗ୍ରେସ ପାର୍ଟି ଆୱେର୍ ଅଫ୍ ଦି ଜଜ୍ମେଣ୍ଟ ଅଫ୍ ଦି ସୁପ୍ରିମ କୋର୍ଟ, ଯେ କହୁଛି କି ତମେ ବନ୍ଦ କରିପାରିବନି। କୋର୍ଟ ସେଠୁ କହିଲେ କି କଂଗ୍ରେସ ପାର୍ଟି ଯେହେତୁ ଆସ୍ୟୁରାନ୍ସ ଦେଲା ଆମେ ପିସ୍ଫୁଲି କରିବୁ, କୋର୍ଟ ତାଙ୍କୁ ଅର୍ଡର୍ ଦେଲେ ଆମେ କିଛି ବନ୍ଦ କରିପାରିବନି, କେଉଁ ବି ନର୍ମାଲ ଲାଇଫ୍ର କିଛି ବି ଡିସରପ୍ସନ୍ କରିପାରିବନି, କେଉଁ ବି ବ୍ୟବସାୟୀ, କେଉଁ ବି ସଂଘ, କେଉଁ ବି ଭେକ୍ୟୁଲାର ମୁଭମେଣ୍ଟ, ରୋଡ୍, ରେଲ, ଫ୍ଲାଇଟ୍ କିଛି ଅଟକେଇ ପାରିବନି, ଯେମିତି ନର୍ମାଲ ଲାଇଫ୍ ଚାଲୁଛି ଚାଲିବ, ତମର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି, ତମେ ପିସ୍ଫୁଲ୍ ମ୍ୟାନର୍ରେ କରିବ, କିଛି ବିରୋଧ କରିପାରିବେନି, ଆଉ କେଉଁ ବି ଲୋକଙ୍କୁ ଫୋର୍ସ କରିପାରିବେନି।